ଆପଣମାନେ ଆଜି କାହିଁକି କଣ୍ଟ୍ରାକ୍ଟରଙ୍କ ପାଖକୁ ଆସିଥିଲେ? ଆସିଥିଲୁ ଏଇଥିପାଇଁ ଯେ ବଗୁଡ଼ା କଲୋନୀ ଠାରୁ ତିଳାବାଡ଼ି PMGSY ରାସ୍ତାର କଣ୍ଟ୍ରାକ୍ଟର ବା ଠିକାଦାର ହେଉଛନ୍ତି ଅମୀୟ ରଞ୍ଜନ ମିଶ୍ର। କାମଟି ତାଙ୍କର ଅବଧି ଥିଲା 2017 ଡିସେମ୍ବର, କିନ୍ତୁ 2017 ଡିସେମ୍ବର ଅତିକ୍ରାନ୍ତ କଲାପରେ 2018 ଯାଇକି 2019 ଏପ୍ରିଲ ମାସ ଶେଷ ହେବାକୁ ଯାଉଛି। ୟା ଭିତରେ କାର୍ଯ୍ୟର 50% ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ଏହି ପ୍ରତିବାଦରେ ଆମେ ଠିକାଦାରଙ୍କୁ ଆଜି ଭେଟିବାକୁ ଆସିଥିଲୁ, ଆଉ ସେ ଦେଇଥିବା କଥା ଅନୁସାରେ ସେ ପହରଦିନ କାମ ଆରମ୍ଭ କରିବାକୁ କହିଛନ୍ତି। ଯଦି ପହରଦିନଠାରୁ ସେ ଯୁଦ୍ଧକାଳୀନ ଭିତରେ କାମ ନ କରନ୍ତି ତାହେଲେ ତେବେ ଆମେ ଆଜି ତ ପୁରୁଷ ଲୋକ ଆସିଥିଲୁ, ସ୍ତ୍ରୀ ଲୋକମାନଙ୍କୁ ନେଇକି ଆମେ ରାଜରାସ୍ତାକୁ ଯିବୁ, ନତ୍ରିତ ଯେକୌଣସି ବିକଳ୍ପ ପନ୍ଥା ଗ୍ରହଣ କରିବୁ ଏଥିରେ ଦିବତ ନାହିଁ। ଦେଖନ୍ତୁ ଏହି ରାସ୍ତା ଦଶପଲ୍ଲା ବ୍ଲକର ତିଳାବାଡ଼ି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଆଜକୁ 2 ବର୍ଷ ପୂର୍ବେ ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ଅଦ୍ୟାବଧି ରାସ୍ତା ସମ୍ପୂର୍ଣ୍ଣ ହୋଇନି। ଲୋକମାନେ କେମିତି ହଇରାଣ ହରକତ ହୋଇ ଏ ରାସ୍ତାରେ ଯାତାୟାତ କରୁଛନ୍ତି? ଇଏ ହେଉଛି ଦଶପଲ୍ଲା ବ୍ଲକ ତିଳାବାଡ଼ି ରାସ୍ତା, NH ଠାରୁ ତିଳାବାଡ଼ି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଏ ହେଉଛି ଦଶପଲ୍ଲା ବ୍ଲକ NH 57 ଠାରୁ ତିଳାବାଡ଼ି ଯିବାକୁ ରାସ୍ତା। ଏହି ନବନିର୍ମିତ ରାସ୍ତାର ଅବଧି ପୁରି ଯାଇଥିଲେ ମଧ୍ୟ ଠିକାଦାରଙ୍କର ଟାଳଟୁଳ ନୀତି ଯୋଗୁଁ ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଫନିର ଅସରାଏ ବର୍ଷାରେ ଏ ରାସ୍ତାର ଅବସ୍ଥା ବେହାଲ। ଦେଖନ୍ତୁ 2 କିଲୋମିଟର ଧରି ରାସ୍ତା କେଉଁଭଳି ଭାବରେ ଗମନାଗମନ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ହୋଇପଡ଼ିଛି। ଏହି ରାସ୍ତାରେ ପ୍ରତିଦିନ 20 ଖଣ୍ଡ ଗ୍ରାମର ହଜାର ହଜାର ଜନସାଧାରଣ ଯିବା ଆସିବା କରନ୍ତି। ଏହି ରାସ୍ତା ସେମାନଙ୍କ ପାଇଁ ବର୍ତ୍ତମାନ ପାଲଟି ଯାଇଛି ମରଣ ଯନ୍ତା। ଏହି ରାସ୍ତାରେ ଗ୍ରାମବାସୀମାନେ ଠିକାକୁ ଘେରିଛନ୍ତି, ଆସନ୍ତୁ ଶୁଣିମା ସେମାନେ ଠିକାଦାରଙ୍କ ସହିତ କ'ଣ କଥା ହେଉଛନ୍ତି। ନୂଆ ମାଟିଟା ପଡ଼ିଗଲା ନା ଚପଲ ନା ସାଇକେଲ ନା ଗାଡ଼ି, ତ ଦ୍ୱିତୀୟ କଥା ଆମକୁ ସେ ପଡ଼ିଆରେ ଯିବାକୁ ପଡ଼ିଲା, ତ ଦୁଃଖର ବିଷୟ। ସେଥିପାଇଁ ଆପଣଙ୍କ ପାଖକୁ ଆମେ ଆସିଥିଲୁ ଯେ ଆପଣ ଦୁଇଟା ଯାକ ରାସ୍ତା ଟେଣ୍ଡର ଆପଣଙ୍କର ଦୁଇଟା ଯାକ ଆଟ ଟାଇମ୍ କଲାବେଳେ ଆପଣଙ୍କର କାପାସିଟି ବାହାରେ ହେଉଛି କ'ଣ ହେଉଛି ଆମେ ତ ସେଟା ଜାଣିନୁ। ଯଦି କାପାସିଟି ବାହାରେ ହେଉଥିବ ଆପଣଙ୍କ ସମସାମୟିକ ସଭାସଙ୍ଗ ସହଯୋଗୀ କିଏ ଥିବେ ତାଙ୍କୁ ଲଗେଇକି ସେପଟଟା ବି କାମ ଆରମ୍ଭ କରିଦିଅନ୍ତେ। ସେପଟଟା କାଲିଠୁ ପରଦିନଠୁ ମାଟି କାମ ଆରମ୍ଭ ସେଦିନ ମୁଁ ମଟରସାଇକେଲ ଗଲି ମୋତେ ମନା କଲି, ମୁଁ ଦେଖିଲି ତାଙ୍କର ମାଟି ଦେଇ ସାଇଡ ପକେଇଲେ ବ୍ରିଜରେ, ମୁଁ ମଟରସାଇକେଲ ଟା ଖାଲି ନେଲି, ତାଙ୍କ ଲୋକ ମନା କଲେ ନାଇଁ ଏବେ ଯାଇ ହେବନି, ମୁଁ ସେଇଥିପାଇଁ ବନ୍ଦ କରିଦେବି। ମାଟି କାମ ସେପଟେ ଆରମ୍ଭ ହେଲେ ରୋଲର ଯିବ, ରୋଲିଂ କରିବ ସାଙ୍ଗେ ସାଙ୍ଗେ, ମୋର ମେସ୍ କରିବି, ମୁଁ ମେଟାଲିଂ ଆରମ୍ଭ କରିବି। ମାନେ ଫଟାଫଟ ଯଦି କାମ ଆରମ୍ଭ କରିବେ କରନ୍ତୁ, ମୁଁ ଯଦି ଫଟାଫଟ କାମ ନ କରିବେ, ଯଦି ଆପଣଙ୍କୁ ବଳଉଛି କାମ ଯଦି ଆପଣ କରିପାରିବେ ତାହେଲେ ମନା କରିବୁ, ଆଉ ଯଦି ହଇରାଣ କରିବେ ଆପଣଙ୍କ ବିରୁଦ୍ଧରେ ଏରିଆ ସହ ଆମେ ଆନ୍ଦୋଳନ କରିବୁ, ରାସ୍ତା ରୋକ ଆନ୍ଦୋଳନ କରିବୁ, ସତ କଥା। ଆଉ ଖୁସା ମତେ କଥା ନାହିଁ ଆଜ୍ଞା, ଆମେ ବହୁତ ଦଣ୍ଡରେ ଦଣ୍ଡିତ ହେଇଛୁ, ଜଣେ ଯୋଉଟା ନଦୀର ଏପଟରେ ଯୋଉଟା ଗାଁ ମଝିରେ ଆଉ ନଦୀ ମଝିରେ ଯୋଉଟା ଯୋଉ କଲଭର୍ଟ ଆପଣଙ୍କର କରିବାର ଅଛି, ସେଇ ଯାଏଁ ତ ଏପଟୁ ମାଟି ପଡ଼ିଛି ବାକି ସେପଟୁ ରହିଛି। ସେଇ କଲଭର୍ଟଟାକୁ ଯେମିତି ଆପଣ ଷ୍ଟାର୍ଟ କରୁଛନ୍ତି କଲଭର୍ଟଟା, ପରେ ମୋତେ ଗାଁ ଲୋକ କହିଲେ ଯେ ଏଇଟା ବ୍ରିଜ୍ ହବ, ବ୍ରିଜ୍ ମୋର ପ୍ରୋଭିଜନ୍ ନାହିଁ, ମୁଁ କେମିତି କରିବି? ତେଣୁ ମୁଁ ମାଟି ଲେବୁଲ୍ କଲେ ଆରପଟ ଅଫିସରଙ୍କୁ ଡାକିଲେ ସିଏ ଯାହା କରିବେ। ଆପଣ ସାର୍ କେବେ ଡାକିବେ?
ଏବେ ମାନେ ଏଇ ବ୍ରିଜ୍ ହେଇନଥିଲା ବୋଲି ମୁଁ ଆରପଟକୁ କାହାକୁ ନେଉନଥିଲି, ଅଫିସର ବି କେହି ଯାଇନାହାନ୍ତି ଆରପଟକୁ, ଖାଲି ଯାହା ଟେଣ୍ଡର୍ରେ ବାହାରିଛି ସେମାନେ ଜାଣିଛନ୍ତି ଆଉ, ଆରପଟକୁ ଯାଇଛି କିଏ ନା ଦେଖିଛି କି। ତେଣୁ ଏବେ ଯଦି ସେ ବ୍ରିଜ୍ ହେଇନଥିଲା ବୋଲି ମୋର ବନ୍ଦ ଥିଲା, ମୁଁ ଏବେ ନେଇକି ତା'ର ମାଟି କାମ କରିବି ଆରପଟକୁ। ଏଇଟା କଲଭେଟ କରି କ'ଣ ଲାଭ ହବ? ଏଇଟା କଲଭେଟ ତ କରାହେଇଦେଲା, ମତେ ଯୋଉ ଲୋକ କହିଲେ ମୁଁ କ'ଣ ମାନେ ଜାଣିପାରୁନି କି? ଜାଣୁଛି, ମାତ୍ର ମୋର ପ୍ରୋଭିଜନ ନାହିଁ ବ୍ରିଜ୍ କରିବେ। ଏଇଠି ଯେମିତି ବ୍ରିଜ୍ଟା ହେଲା, ଏଇ ଛୋଟ ବ୍ରିଜ୍ଟି ଯେମିତିଆ ବ୍ରିଜ୍ଟା ଏଇଠି ଦରକାର, ମାତ୍ର ପ୍ରୋଭିଜନ ନାହିଁ। ତେଣୁ ଅଫିସର ଆସିଲେ ଯଦି ହ୍ୟୁମ୍ ପାଇପ୍ ଅଛି ଚାରିଟା ନା ପାଞ୍ଚଟା, ଯଦି ହ୍ୟୁମ୍ ପାଇପ୍ ପାଞ୍ଚଟା କନଭର୍ଟ ମାନେ କନଭର୍ଟ କରିକି କନଭର୍ଟ କରିଦେବେ ବୋଲେ ମୋର କିଛି କହିବେ। ଯଦି କାମଟା ଆପଣ ଷ୍ଟାର୍ଟ କରିବେ, କାମ ରେଗୁଲାର କରିବେ ନା ସାର ବନ୍ଦ କରୁଥିବେ ମଝିରେ? ଯେମିତି ସେଇ କାମ ହେଲେ ସାର କାମ ଆମର ଦୁଇ ମାସ ମାତ୍ର ସମୟ ଅଛି, ଦୁଇ ମାସ ପରେ ବର୍ଷା ଋତୁ ଆସିଯାଉଛି। ସେଇଥିପାଇଁ ଆପଣ ଯଦି କରିବେ କରନ୍ତୁ, ନହେଲେ ସାର ଆମେ ଉପରକୁ ଆପଣଙ୍କ ଏଗ୍ନେଷ୍ଟରେ ଯିବୁ ବାଧ୍ୟ ହେଇକି। ଆଉ ତା ସହିତ ପୁଣି ଆପଣଙ୍କର ପ୍ରୋଭିଜନ ଅଛି କଲଭେଟ, ଏ ସରି ଆମର ହୋମ୍ ପାଇପ୍ ପକେଇବି, ଆମେ ସେଇଟା ଲେଖିବୁ ଯେ ଏଠି ଆବଶ୍ୟକ ହେଉଛି ନିହାତି ଭାବରେ ଗୋଟେ ଛୋଟିଆ ବ୍ରିଜ୍ ଏଇଟା କରାଯାଉ, ଆମେ ଦୃଷ୍ଟି ଆକର୍ଷଣ କରିବୁ ତାଙ୍କର। ନାଇଁ ଅଫିସର ଆସିବେନି ଯେ ସାର, କେବେ ଆସିବେ ଟିକେ ଆମକୁ ଗାଁକୁ ଜଣାନ୍ତୁ, ଆମେ ଯେଉଁଦିନ ଆସିବେ ଆମର ଫୋନ୍ ନମ୍ବର ରଖନ୍ତୁ, ଆପଣ ଜଣାଇଲା ପରେ ଆମେ ସେଦିନ ଗାଁ ଯାକ ରହିକି ପ୍ରେଜେଣ୍ଟ ସେଇ କଥା ଆଲୋଚନା କରିବୁ। ପ୍ଲସ୍ ସେ ଯେଉଁ ମନ୍ଦିର ପାଖରେ ବି କହୁଥିଲେ, ସେଇଟା ତ ଆକ୍ଚୁଆଲି ମୋ ଇଏ ବାହାରେ, ମୁଁ ସେମିତି ଆପଣମାନେ କହିଲେ ବି ମୁଁ କରିପାରିବିନି, ଭଲ କଥା। କାରଣ ତେଣୁ ଏଇଟା ଅଫିସର ଆସିକି ନିହାତି ଦେଖିବା ଦରକାର, ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ଲେଖିବା ଅଫିସରଙ୍କୁ। ମୁଁ କାଲିଠୁ ମାଟି କାମ ଆରମ୍ଭ କରୁଛି।